ପ୍ରକୃତି ରାଣୀର ନୈସର୍ଗିକ ସୁଷମାର ଗନ୍ତାଘର ଆମ ଏଇ କନ୍ଧମାଳ। କନ୍ଧମାଳର କୃଷକ ବିନା ରାସାୟନିକ ସାରରେ ଉତ୍ପାଦନ କରେ ଅଦା, ହଳଦୀ, ମାଣ୍ଡିଆ, ସୋରିଷ, କଫି, ବିନ୍ସ। କେବଳ ଓଡ଼ିଶା କାହିଁକି, ସାରା ଭାରତରେ ଏସବୁର ଚାହିଦା ନିଆରା। ବିନା ପ୍ରଶିକ୍ଷଣରେ କନ୍ଧମାଳର ଶିଳ୍ପୀଗଣ ନିଜର ଅନ୍ତର୍ନିହିତ ଶିଳ୍ପକଳାର ପ୍ରଦର୍ଶନ କରନ୍ତି ଟେରାକୋଟା କାର୍ଯ୍ୟ ମାଧ୍ୟମରେ, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଓ ମନୋରମ। ପ୍ରକୃତି ମା'କୁ ସୁହାଇଲା ଭଳି ତିଆରି କରନ୍ତି ଶାଳପତ୍ରର ଖଲି ଦନା, ସପ, ବାଉଁଶ ତିଆରି ବିଭିନ୍ନ ଘରକରଣା ଜିନିଷ, ଫୁଲଝାଡ଼ୁ ଏବଂ ମାଟିର ମୂର୍ତ୍ତି। ପରିବେଶର ବନ୍ଧୁ ସାଜିଛନ୍ତି ପ୍ରକୃତି ମାତାର ସନ୍ତାନ ସନ୍ତତି। ପାରମ୍ପରିକ ନୃତ୍ୟ, ଗୀତ ସେମାନଙ୍କ ଆମୋଦ ପ୍ରମୋଦର ମାଧ୍ୟମ ଅଟେ। ଅବସର ସମୟରେ ପାରମ୍ପରିକ ଅଳଙ୍କାର ପରିଧାନ କରି ଢୋଲ, ନିଶାନ, ତାସା, ମହୁରୀ, ଫାସିଆ, ଚାଙ୍ଗୁ ଇତ୍ୟାଦି ବାଦ୍ୟ ବଜାଇ ବୁଡ଼ାବୁଡ଼ାଲି ଓ ଶିଙ୍ଗ ନୃତ୍ୟ ପରିବେଷଣ କରିବାରେ ସେମାନଙ୍କ ଆନନ୍ଦ। ପ୍ରକୃତି ମାତାଙ୍କୁ ସମ୍ମାନ ଜଣାଇ ଧରଣୀ ପେନୁ ପୂଜା, ପୋଢ଼ ଯାତ୍ରା, କାନ୍ଦୁଲ ଯାତ୍ରା, ଦଣ୍ଡଯାତ୍ରା ଇତ୍ୟାଦି ଆୟୋଜନ କରି ପରମ୍ପରା ତଥା ସଂସ୍କୃତିର ରକ୍ଷକ ଓ ବାର୍ତ୍ତାବହ ସାଜନ୍ତି ଏମାନେ।